ଦେଖନ୍ତୁ, ପାଲା ହେଉଛି ଆମର ଗଣ୍ଠି ଧାନ, ପାଲା ହେଉଛି ଓଡ଼ିଆ ଜାତିର ସମ୍ପତ୍ତି। ପାଲାର ଯଦି ଆର୍ଥିକ ଏବଂ ଆଙ୍ଗିକ ବିକାଶ ଘଟିବ, ତାହେଲେ ନିଶ୍ଚିତ ଭାବରେ ଏ ଜନମାନସରେ ସବୁଦିନ ପାଇଁ ବଞ୍ଚି ରହିବ। କାରଣ ପାଲା ଆମମାନଙ୍କର ମନକୁ ତିଆରି କରେ, ଆମକୁ ଠିକ୍ ବାଟରେ ଗତି କରିବା ପାଇଁ ମାର୍ଗ ଦର୍ଶାଏ। ପାଲା ସଦାବେଳେ ମିଳନର କଥା, ପାଲା ସମସ୍ତଙ୍କୁ ଯୋଡ଼ା ଏକା। ପାଲା ହେଉଛି ଗୋଟେ ଆହ୍ୱାନ, ସତ୍ୟରେ ଯେ ସଦାବେଳେ ବିଜୟ ଅଛି, ଏ କଥା ପାଲା ଆମକୁ କହେ। ସେଇଥିପାଇଁ ପାଲାର ଗୋଟେ ବଡ଼ ଭୂମିକା ଅଛି ସମାଜ ଗଠନ କରିବା ପାଇଁ। ଶାମୁକା ଭିତରେ ମୁକ୍ତା ଥାଏ, ଠିକ୍ ସମସ୍ତେ ପାଲା ହେଉଛି ଏ ସମାଜ ଭିତରର ଗୋଟେ ବଡ଼ ଅଂଶ। ଦେଖନ୍ତୁ, ଲୋକ ସଂସ୍କୃତି ଏ ଲୋକମାନଙ୍କୁ ନେଇକରି, ଲୋକ ସଂସ୍କୃତି ସଦାବେଳେ ପ୍ରୋତ୍ସାହନ ଚାହେଁ। ଏହିପରି ଯଦି ମଞ୍ଚ ତିଆରି କରାଯିବ, ସେମାନେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇବେ, ଏବଂ ସେମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତା'ର ବିକଶିତ ହେବା ପାଇଁ ଏ ସବୁଠାରୁ ଗୋଟେ ବଡ଼ ଫରମ। ସେଇଥିପାଇଁ ଆଜି ଏଇ ଅରେଇରେ ଏଇ ଯେଉଁ ପ୍ରକାର ମହୋତ୍ସବ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଏ ପାଲା କଳାକାରମାନଙ୍କୁ ପ୍ରୋତ୍ସାହିତ କରିବେ, ସେମାନେ ଆହୁରି ଆଗକୁ ବଢ଼େଇ ଆସିବେ, ଏବଂ ପାଲାକୁ କିପରି ଭାବରେ ଲୋକମାନେ ଗ୍ରହଣ କରିବେ ସେଥିପାଇଁ ସେମାନେ ମଧ୍ୟ ସଚେତନ ରହିବେ। ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଏଠି ଜନସାଧାରଣଙ୍କର ଏତେ ଜୋର ସମର୍ଥନ ଅଛି ପାଲା ସଂସ୍କୃତିକୁ ବୃଦ୍ଧିମନ୍ତ କରିବା ପାଇଁ, ଏବଂ ଏକବିଂଶ ଶତାବ୍ଦୀରେ ନୂଆ ଭାବନା ନୂଆ ବିଚାରରେ ଆଗେଇ ନେବା ପାଇଁ। ଆଜି ସବୁଠୁ ମୋତେ ବେଶୀ ଭଲ ଲାଗିଲା, ଜଣେ ମାଆଟିଏ ଝିଅଟିଏ ଆମର ଗାୟିକା ହିସାବରେ ସେ ପୁରସ୍କୃତ ହେଲେ ଆମମାନଙ୍କ ଦ୍ୱାରା ଏ ଅନୁଷ୍ଠାନ ତରଫରୁ। ତେଣୁ ପାଲା ସଂସ୍କୃତି ଏକ ପାରମ୍ପରିକ ମୌଳିକ ସଂସ୍କୃତି, ଓଡ଼ିଶା ଓଡ଼ିଆ ଭାଷାର ଓଡ଼ିଆ ଜାତିର, ତ ଏଇଭଳି ପାଲା ସଂସ୍କୃତିର ଯଥେଷ୍ଟ ଆବଶ୍ୟକତା ଅଛି। ଯଦି ବା ଆମେ ଏକବିଂଶ ଶତାବ୍ଦୀରେ ଯାଇଛୁ, ଆଧୁନିକତାକୁ ସ୍ପର୍ଶ କରିଛୁ, କିନ୍ତୁ ପାଲା ସଂସ୍କୃତିକୁ ବଜାୟ ରଖିବା ପାଇଁ ଯେ ପ୍ରକାର ପ୍ରୟାସ ଏହି ମାଟିର ଆୱାଜ ଉଠୁଛି, ମୋତେ ତ ଲାଗୁଛି ଇଏ ଦିନେ ସାରା ଓଡ଼ିଶାରେ ପରିବ୍ୟାପ୍ତ ହୋଇପାରିବ। ଏବଂ ଏଥିରେ ଯେଉଁ ଲୋକଙ୍କର ସହଯୋଗ ଅଛି, ସମର୍ଥନ ଅଛି, ଏବଂ ସାହିତ୍ୟକୁ ବୁଝିବା ପାଇଁ ଯେଉଁ ପ୍ରୟାସ ଅଛି, ତାଙ୍କୁ ସେଥିପାଇଁ ସେମାନଙ୍କୁ ମୁଁ ମଧ୍ୟ ତାରିଫ କରୁଛି। ଆଉ ନୂଆ ନୂଆ ଏଇ ଦିଗରେ ଯେଉଁମାନେ କଲ୍ଟ କରୁଛନ୍ତି, ଯେଉଁମାନେ ଏତେ ସାଧନା କରୁଛନ୍ତି, ସେମାନେ ଯଦି କିଛି ପ୍ରସ୍ତାବ ଦେବେ ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।